କରିଛି ଆଇସ୍କ୍ରିମ୍ ଷ୍ଟିକ୍ରେ ଯେମିତି ଗଲାଥର ରଥ କରିଥିଲି ଠିକ୍ ଏଇ ବର୍ଷ ବି ସେମିତି ରଥ କରିଛି। ଗଲାଥରକ ମୁଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ଆପ୍ଲାଏ କରିବା ପାଇଁ ଗୋଟେ ରଥ କରିଥିଲି, ତା ହାଇଟ୍ ହେଲା 26 ଇଞ୍ଚ ଥିଲା। ଆଉ ଠିକ୍ ଏଇ ବର୍ଷ ବି ସେମିତି ରଥ କରିଛି, ତାଠୁ ଛୋଟ ରଥ କରିଛି। ମୋ ରେକର୍ଡ଼କୁ ମୁଁ ବ୍ରେକ୍ କରିଛି, ଆଉ ଏଥର କିଛି ରେକର୍ଡ଼ କରିନି କିନ୍ତୁ ଆଗକୁ ରେକର୍ଡ଼ କରିବି। ଆଉ ଏଇ ଆର ହାଇଟ୍ ହେଲା 16 ଇଞ୍ଚ, ଆର ଚଉଡ଼ା ହେଲା 13 ଇଞ୍ଚ। ଆଉ ଆକୁ ତିଆରି କରିବା ପାଇଁ ମୋତେ 5 ଦିନ ଟାଇମ୍ ଲାଗିଥିଲା।